ମାତୃଭୂମି ମାତୃଭାଷାରେ ମମତା ଯାହୁର୍ଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମୁଁ ଯେଉଁ କବିତା ପିଲାମାନେ ଏବେ ଗାନ କଲି ତାହା ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଉଦ୍ବୋଧନ ଧର୍ମୀ କବିତା ଓଡ଼ିଆ ଭାଷୀ ମାନଙ୍କୁ ଜାଗ୍ରତ କରିବା ପାଇଁ ସେଇ କବିତାଟି ରଚନା କରିଥିଲେ। ଆଜି ମୁଁ ତୁମମାନଙ୍କ ପାଇଁ ତାଙ୍କର ଆଉ ଏକ କବିତା, ଯେ ମଙ୍ଗଳେ ଅଇଲା ଉଷା, ଯାହାକି ଦଶମ ଶ୍ରେଣୀରେ ଅଛି। ଏହା ତପସ୍ୱିନୀ କାବ୍ୟର ଅଂଶବିଶେଷ, ଯାହାକି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆସିଛି। ଆମେ ଜାଣିଛେ ଯେ ତପସ୍ୱିନୀ କାବ୍ୟ ହେଉଛି 11 ସର୍ଗ ବିଶିଷ୍ଟ, ସେଥିରୁ ଚତୁର୍ଥ ସର୍ଗରୁ ମଙ୍ଗଳେ ଅଇଲା ଉଷା ଆସିଅଛି। ତ ଆମେ ଆଜି ସେଇ ମଙ୍ଗଳେ ଅଇଲା ଉଷାକୁ ପାଠ କରିବା, ବୁଝିବା। ଯାହା ତୁମମାନଙ୍କ ଯଦି ବି କି ଅବୁଝା କିଛି ରହିଲା ମୋତେ କମେଣ୍ଟ ବକ୍ସରେ କହିବ। ଆଉ ତୁମମାନଙ୍କୁ ଏ ଭିଡ଼ିଓ ପିଲେ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବ। ଚାଲ ଏବେ ପଢ଼ିବା ଯେ ପ୍ରଥମେ ଆଗେ କବିଙ୍କ ପରିଚୟ ଜାଣିବା। କବିଙ୍କର ଉପାଧି ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେର। କାହିଁକି ତାଙ୍କୁ ସ୍ୱଭାବ କବି କୁହାଯାଏ? ସେ ପ୍ରକୃତିର ରୂପ ସୌନ୍ଦର୍ଯ୍ୟକୁ ଏତେ ସୁନ୍ଦର ଭାବରେ ଜୀବନ୍ତ ରୂପରେ ରୂପାୟିତ କରୁଥିଲେ ପ୍ରକୃତି ସୁକୁ ସେଥିପାଇଁ ଆଉ ପ୍ରକୃତିର ଏତେ ସୁନ୍ଦର ବର୍ଣ୍ଣନା ସେ କରୁଥିଲେ ସେଥିପାଇଁ ତାଙ୍କୁ କ'ଣ କୁହାଯାଉଥିଲା ନା, ସ୍ୱଭାବ କବି। ତାଙ୍କ ସ୍ୱଭାବରେ ସେ ସୁନ୍ଦର ପ୍ରକୃତିର ଚିତ୍ରକୁ ଜୀବନ୍ତ ଦେଉଥିଲେ, ଦେବା ହେଉଛି ତାଙ୍କର ସ୍ୱଭାବ। ଆଉ କ'ଣ ହେଲା ନା, ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି। ଆଉ ଗୋଟେ କଥା, ସେ କ'ଣ ରଚନା କରିଛନ୍ତି? ଯେମିତି ତପସ୍ୱିନୀ କାବ୍ୟ, ଯେଉଁଥିରୁ କି ଆସିଛି ଆମର ମଙ୍ଗଳେ ଅଇଲା ଉଷା, ତାପରେ ପ୍ରଣୟ ବଲ୍ଲରୀ, କୀଚକବଦ୍ଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ, ଏପରି ଅନେକ କାବ୍ୟ କବିତା ଲେଖିଛନ୍ତି। କୃଷକ ସଙ୍ଗୀତ, କବିତା ମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି, ଏଥିରେ ସବୁ କବିତା ସଙ୍କଳନ, ଅର୍ଘ୍ୟଥାଳି, ବହୁତ କବିତା ତାଦେହରେ ସେ ରଚନା କରିଛନ୍ତି। ତାଙ୍କ ଜନ୍ମ କେଉଁଠି ପିଲେ? ଏଠି 1862 ଲେଖା ହେଇଛି, 1862 ଜନ୍ମ ହୋଇଛନ୍ତି। କେଉଁଠି ନା ଆଧୁନିକ ବରଗଡ଼। ସେତେବେଳେ ସେ ଜନ୍ମ ହୋଇଥିଲେ ସେ ସମ୍ବଲପୁରରେ। ସେ ବରଗଡ଼ ଜିଲ୍ଲାଟି ସମ୍ବଲପୁର ଜିଲ୍ଲାରେ ଅନ୍ତର୍ଭୁକ୍ତ ଥିଲା, ଏବେ ବରଗଡ଼ ହୋଇଯାଇଛି। ତ ବର୍ତ୍ତମାନ ସେଥିପାଇଁ ଲେଖା ହେଇଛି ଆଧୁନିକ ବରଗଡ଼ ଜିଲ୍ଲାର ବରପଲ୍ଲୀଠାରେ ଗଙ୍ଗାଧର ମେହେର ଜନ୍ମ ଗ୍ରହଣ କରିଥିଲେ। ପିତାଙ୍କ ନାମ ତାଙ୍କର ଚୈତନ୍ୟ ମେହେର, ମାତାଙ୍କ ନାଁ ସେବତୀ ଦେବୀ। ତ ଏହିପରି ଭାବରେ ତାଙ୍କ କବିଙ୍କ ବିଷୟରେ ଆମେ ଟିକେ ଜାଣିଲେ। ସେ ଥିଲେ କ'ଣ, ମୋର ଗରିବ, ଦରିଦ୍ର, ଅଧିକ ପାଠ ବି ପଢ଼ିନାହାନ୍ତି, ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରୁଛନ୍ତି। ପିତା ତାଙ୍କର ତନ୍ତୁବାୟ ଥିଲେ। ତନ୍ତୁବାୟ କହିଲେ ତନ୍ତରେ ତନ୍ତୁବାୟ ଥିଲେ, ମାନେ ସେ ଯେଉଁ ଲୁଗା ବୁଣିକି ଚଳୁଥିଲେ। ଏବେ ଆମେ ଏ ଯେଉଁ କବିତା ବିଷୟରେ ଏବେ କହିବି, ଯେ କବିତା ଯେଉଁ ଆମର ମଙ୍ଗଳେ ଅଇଲା ଉଷା, ଏଥିରେ କ'ଣ ହେଇଛି ନା, ବାଲ୍ମୀକି ଆଶ୍ରମରେ ଯେତେବେଳେ ମାତା ସୀତା ଆସିକି ରହିଛନ୍ତି, ରାମଚନ୍ଦ୍ରଙ୍କ ଦ୍ୱାରା ରାମଚନ୍ଦ୍ର ସୀତାଙ୍କୁ ତ୍ୟାଗ କରିଛନ୍ତି ଏବଂ ବାଲ୍ମୀକି ଆଶ୍ରମରେ ଲକ୍ଷ୍ମଣ ଆଣିକି ଛାଡ଼ି ଦେଇ ଯାଇଛନ୍ତି, ଆଉ ସୀତା ମାତା ବାଲ୍ମୀକି ଆଶ୍ରମରେ ରହିଛନ୍ତି। ଆଉ ସେଠାରେ ଯେତେବେଳେ ସିଏ ରହିଛନ୍ତି, ସକାଳ ହେଇଛି, ରାତିରେ ରହିଛନ୍ତି କୁଟୀରରେ, ସକାଳ ହେଇଛି। ତ ସକାଳ ହେଲା ବେଳକୁ ତାଙ୍କୁ ଉଷା ଦେବୀ ଆସିଛନ୍ତି ଦର୍ଶନ କରିବା ପାଇଁ। ଉଷା ମାନେ ସକାଳ, ସକାଳ କେମିତି ଆସିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ କେତେ ସୁନ୍ଦର ଭାବରେ ପ୍ରକୃତିକୁ ଏଠି କବି ଜୀବନ୍ତ ରୂପରେ, ଉଷା ଦେବୀଙ୍କ ରୂପରେ ବର୍ଣ୍ଣନା କରିଛନ୍ତି ତାହା ଏଠି ଆମେ ପଢ଼ିବା ବା ଜାଣିବା। ବହୁତ ଜୀବନ୍ତ ରୂପ ଦେଖିବ ପିଲେ, ପଢ଼ିଲେ ଆମେ ଜାଣିବା କେମିତି ପ୍ରକୃତିକୁ, ଯେମିତି ପ୍ରକୃତିର ଆଖି ହାତ ସବୁ ଅଛି, ଯେମିତି ଉପହାର ଆଣିକି ଦେଉଛି ପ୍ରକୃତି। ତ ଏଇସବୁ କଥା କେମିତି ଆମେ ପଢ଼ିବା ଦେଖ, ଚୋଖି ରାଗରେ ଲେଖା ହେଇଛି, ଟିକେ କବିତା ଟିକେ ଗାଇବା। ମଙ୍ଗଳେ ଅଇଲା ଉଷା, ବିକଚରା ଜୀବ ଦୃଷା, ଜାନକୀ ଦର୍ଶନ ତୃଷା, ହୃଦୟେ ବହି କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର, ପ୍ରାଙ୍ଗଣେ ରହି
କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଆମେ ଆଉ କେବେ ବୁଝିବା ଚୋଖିରାଗରେ ଗାଇଲେ ତ ମଙ୍ଗଳେ ଅଇଲା ଉଷା, ମଙ୍ଗଳ ମାନେ ଶୁଭ କ୍ଷଣରେ କିଏ ଆସିଛି ନା ଉଷା ଆସିଛି ମାନେ ସକାଳ ଆସିଛି, ଶୁଭ ସମୟରେ ମଙ୍ଗଳ ସମୟରେ କିଏ ଆସିଛି ନା ଉଷା ଆସିଛି ମାନେ ସକାଳ ଆସିଛି। ବିକଚ ମାନେ ହେଉଛି ପିଲା ବିକଶିତ, ରାଜୀବ ମାନେ ପଦ୍ମ, ଦୃଶା ମାନେ ଦୃଷ୍ଟି ବା ଆଖି, ପଦ୍ମର ଆଖି ନେଇକି ଦେଖ ଏଠି କେମିତି ଜୀବନ୍ତ ରୂପ, ଗୋଟେ ପଦ୍ମ ଫୁଲ ପଦ୍ମ ଫୁଲର ପାଖଟା କେମିତି ଆଖି ଭଳିଆ ହେଇନଥାଏ କି, ତ ରାଜୀବ ମାନେ ପଦ୍ମ, ପଦ୍ମ ଫୁଲର ବିକଶିତ ରୂପ ଯେଉଁ ଫୁଟିଲା ପଦ୍ମ ଫୁଲ ତା'ର ବିକଶିତ ରୂପ ଏମିତି ପଦ୍ମ ଫୁଲ ହେଇଥାଏ। ମୋତେ ଭଲ ଚିତ୍ର ଆସେନି ପିଲେ, ତ ପଦ୍ମ ଫୁଲର ଏହି ଯେଉଁ ରୂପ ବିକଶିତ ରୂପ ନେଇକି କିଏ ଆସିଛି ନା ଆଖି, ପଦ୍ମ ଫୁଲ ସଦୃଶ ଆଖିକୁ ନେଇକି ନେଇକି କିଏ ଆସିଛି ନା ଉଷା ଆସିଛି। ଉଷା ଦେବୀ ଆସିଛନ୍ତି କାହାକୁ ଦର୍ଶନ କରିବା ପାଇଁ, ଜାନକ କି ରାଜା ଜନକଙ୍କ କନ୍ୟା ବୋଲିକି ସୀତାଙ୍କୁ ଜାନକୀ ବୋଲି କୁହାଯାଏ ମାତା ସୀତାଙ୍କୁ, ତ ଜାନକୀ ଦର୍ଶନ ଜାନକୀଙ୍କୁ ଦର୍ଶନ କରିବାର ତୃଷା, ତୃଷା ମାନେ ଆଶା, ମନରେ ଆଶା ଧରିକି ଆସିଛି ଯେ ମାତା ଯେଉଁ ଉଷା ଦେବୀ ଆସିଛନ୍ତି। ହୃଦୟ ବହି, ହୃଦୟ ମାନେ ମନ ଭିତରେ, ହୃଦୟ ଭିତରେ ବହନ କରି ଜାନକୀ ମାତା ଜାନକୀଙ୍କୁ ଦର୍ଶନ କରିବା ପାଇଁ ଉଷା ଆସିଛି। ଆଉ କେମିତି ଆସିଛି ନା ପଦ୍ମ ଫୁଲର ଆଖି ନେଇକି ଆସିଛି, ଉଷା ଦେବୀଙ୍କ ସକାଳର ସତରେ କ'ଣ ଆଖି ଅଛି, ତ କବି କେମିତି ତୁଳନା କରିଛନ୍ତି ଦେଖ ପିଲେ, ପଦ୍ମ ଫୁଲର ଯେଉଁ ବିକଶିତ ପାଖୁଡ଼ା ଫୁଟିଥିବା ପାଖୁଡ଼ା ଭଳି ଆଖିକୁ ନେଇ କିଏ ଆସିଛି ନା ଉଷା ଦେବୀ ଆସିଛି ମାଙ୍କୁ ଦର୍ଶନ କରିବା ପାଇଁ। ତାପରେ ଦେଖିବା କର ପଲ୍ଲବେ ନିହାର, କର ପଲ୍ଲବେ, କର ତମେ ଜାଣିଛ ପିଲା ହାତ, କରର ତିନିଟା ଅର୍ଥ ଅଛି, ତିନୋଟି, କର ମାନେ ଚନ୍ଦ୍ର ସୂର୍ଯ୍ୟ, କର ମାନେ ଏଇଟା କିରଣ, ଚନ୍ଦ୍ର ହେଉ ବା ସୂର୍ଯ୍ୟ ହେଉ କେବଳ କର ମାନେ କିରଣ, କର ମାନେ ହାତ, କର ମାନେ କରିବା କାର୍ଯ୍ୟ ହେଲା କି, ତ କରର ଦେଖ ସମଚାରିତ ଭିନ୍ନାର୍ଥ ବୋଧକ ଶବ୍ଦ ବି ତମର ଆସିପାରେ। କର ଏଠି କର କିନ୍ତୁ ହାତ ରୂପେ ବ୍ୟବହାର ହେଇଛି, କର ପଲ୍ଲବେ, ପଲ୍ଲବ ମାନେ ଜାଣିଛ ପିଲେ ପତ୍ର, ପତ୍ର ନିହାର ହେଉଛି କ'ଣ କହିଲ କାକର ବା ଶିଶିର ବିନ୍ଦୁ, ମୁକ୍ତା ଧରି ଉପହାର, ତମେ ଜାଣିଛ ଜଣଙ୍କ ଘରକୁ ଆମେ ଯିବା ତାଙ୍କ ଘରୁ କିଛି ଗିଫ୍ଟ ନେଇକି ଉପହାର ନେଇକି ଯିବା ନା ନାହିଁ, ତ ସେମିତି ଉଷା ଦେବୀ ବି ସୀତାଙ୍କୁ ଭେଟ କରିବାକୁ ଆସିବା ପାଇଁ ସେ ନେଇକି ସାଙ୍ଗରେ କ'ଣ ଆସିଛନ୍ତି, କିଛି ଗିଫ୍ଟ ନେଇକି ଆସିଛନ୍ତି, କ'ଣ ଗିଫ୍ଟ ଦେଖ ପିଲେ, କର ତାଙ୍କ ହାତରେ ହାତ ରୂପ, ସକାଳର ତ ହାତ ନାହିଁ ଉଷା ଦେବୀଙ୍କ କ'ଣ ହାତ ଅଛି, ତ ଦେଖ ପ୍ରକୃତିକୁ କେମିତି ଜୀବନ୍ତ ରୂପ କରିଛନ୍ତି, ଦେଖ ପତ୍ର ରୂପକ ହାତରେ ଉଷା ଦେବୀ ତାଙ୍କର ପତ୍ର ରୂପକ ହାତରେ କ'ଣ ଆଣିଛନ୍ତି, ନିହାର ରୂପକ ମୁକ୍ତା, ନିହାର କ'ଣ କହିଲେ କାକର ବିନ୍ଦୁ, ତମେ ଜାଣିଛ ସକାଳ ହେଲେ ଯେଉଁ କାକର ବିନ୍ଦୁ ସବୁ ପତ୍ର ଉପରେ ପଡ଼ିଥାଏ, କବିଙ୍କ ତୁଳନା ଦେଖ କେମିତି, ଯେ ଉଷା ଦେବୀ ଯେଉଁ ପତ୍ରରେ କାକର ବିନ୍ଦୁ ପଡ଼ିଛି, ଉଷା ଦେବୀ ସେଇ କାକର ବିନ୍ଦୁର ହାତକୁ ନେଇକି ମୁକ୍ତା, ସେ ଯେଉଁ କାକର ବିନ୍ଦୁ ତା ସୂର୍ଯ୍ୟକିରଣ ବିଲେ ଚକଚକ୍ କରେ, ତ ଚକଚକ୍ କରୁଛି ବୋଲି ତାକୁ ମୁକ୍ତା ସହିତ ତୁଳନା କରାଯାଇଛି, ନିହାରକୁ ବା କାକର ବିନ୍ଦୁକୁ ମୁକ୍ତା ସହିତ କ'ଣ ଶିଶିର ବିନ୍ଦୁକୁ ମୁକ୍ତା ସହିତ ତୁଳନା କରିଛି କରାଯାଇଛି, ଆଉ ତାହାକୁ ଉପହାର କରିକି ନେଇକି ଉଷା ଦେବୀ ଆସି, ତାହେଲେ ଏଠୁ ତୁମମାନେ ପିଲା ବୁଝିପାରିଲ ପତ୍ର ରୂପକ ପଲ୍ଲବ ରୂପକ ହାତରେ ମୁକ୍ତା ରୂପକ ଶିଶିର ବିନ୍ଦୁକୁ ନେଇକି ଉପହାର ସଦୃଶ ନେଇକି କିଏ ଆସିଛି ନା ଉଷା ଦେବୀ ଆସିଛି, ଆସିଛନ୍ତି କେଉଁଠି ନା ସତୀଙ୍କ ବାସ ବାହାର ପ୍ରାଙ୍ଗଣରେ, ଜଣଙ୍କର ଘରକୁ ଆମେ ଆସିଛେ ଘରକୁ ଡାଇରେକ୍ଟ ଆମେ ପଶିଯିବାନି, ତ ସେଥିପାଇଁ ପ୍ରାଙ୍ଗଣ ମାନେ ଅଗଣାରେ ବା ସେ ପାଖ ପଡ଼ିଆରେ ବା ପ୍ରାଙ୍ଗଣ ଅଗଣା ଏଠି ହେବ, ତ ସତୀଙ୍କ ବାସ, ବାସ ମାନେ ଏଠି ଘର, ତମେ ବାସର ଏଠି ସମଚାରିତ ଭିନ୍ନାର୍ଥ ବୋଧକ ଶବ୍ଦ ଅଛି, ବାସ ମାନେ ବାସ୍ନା, ବାସ ମାନେ ଗୃହ ହେଲା କି, ତ ଏହି ବାସ ମାନେ ପୋଷାକ ବସ୍ତ୍ର ବି ଅଛି ବାସ, ତ ଏଠି ବାସ ହେଉଛି ମାନେ ଏଠି ଗୃହ, ସତୀଙ୍କ ମାତା ସତୀ ମାତା ସୀତା ସୀତାଙ୍କର ଗୃହର ବାସର ବାହାରେ ପ୍ରାଙ୍ଗଣରେ ମାନେ ଅଗଣାରେ ରହିକି ମାତା ସୀତାଙ୍କ ଗୃହର ଅଗଣାରେ ରହିକି କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କ'ଣ କହିଲ ବୋଲେ କୋଇଲି, ମା ଯେଉଁ ଉଷା ଦେବୀଙ୍କର କ'ଣ କଣ୍ଠ ଅଛି ନାଇଁ, ଦେଖ କବି କେମିତି ତୁଳନା କଲେ କୋଇଲି, ଏଠି କଳକଣ୍ଠ କୋଇଲି, କୋଇଲିର କଣ୍ଠରେ କହୁଛନ୍ତି, କ'ଣ କହୁଛନ୍ତି, ଦରଶନ ଦିଅ ସତୀ ରାତି ପାଇଲା, ହେ ମହାସତୀ, ହେ ମହାସତୀ ମାତା ମୋତେ ଦରଶନ ଦିଅ ରାତି ପାଇଗଲାଣି,
ଏବେ ଦର୍ଶନ ଦିଅ, ତୁମର ଦେଖା ଦିଅ ମୋତେ। ତ ଦେଖ ଏଠି କୋଇଲିର କଣ୍ଠକୁ ନେଇକି ଆସିଛନ୍ତି ତିନିଟା ଜିନିଷ। ଏଇ ଜାଗାରେ ଆମେ ପଢ଼ିଲେ କ'ଣ କ'ଣ ଉଷା ଦେବୀ ନେଇକି ଆସିଛନ୍ତି, ପଦ୍ମଫୁଲର ବିକଶିତ ପାଖୁଡ଼ା ଭଳିଆ ଆଖି ନେଇକି ଆସିଛନ୍ତି, ଆଉ କ'ଣ ହାତ ପତ୍ର ରୂପକ ହାତରେ ନିହାର ରୂପକ ମୁକ୍ତା ନେଇକି ଆସିଛନ୍ତି, ନିହାର ହେଉଛି ଶିଶିରବିନ୍ଦୁ, ଉପହାର ନେଇକି ଆସିଛନ୍ତି ଉପହାର। ଆଉ ଯେଉଁ ଡାକୁଛନ୍ତି କାହା କଣ୍ଠରେ ଡାକୁଛନ୍ତି, ନା କୋଇଲି କଣ୍ଠରେ ଡାକୁଛନ୍ତି। ତମେ ଜାଣିଛ ସକାଳ ହେଲେ କୋଇଲି କୁ କୁ ଯେଉଁ ଡାକ ଦିଏ, ତ ସେ କୋଇଲି କଣ୍ଠରେ ଉଷା ଦେବୀ ଡାକୁଛନ୍ତି, ଡାକିକି କହୁଛନ୍ତି ହେ ମାତା ସୀତା ସତୀ, ହେ ହେ ଜଗତ ଜନନୀ ମାତା ଜାନକୀ, ଆମକୁ ଦର୍ଶନ ଦିଅ ବୋଲିକି କହୁଛନ୍ତି। ତାପର ପଦକୁ ଯିବା, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱସି, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ ସ୍ୱର୍ଗ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଅରୁଣ କଷାୟ ବାସ, ଅରୁଣ କ'ଣ କହିଲ ପିଲେ, ଅରୁଣ ରଙ୍ଗ, ଅରୁଣ ରଙ୍ଗ ତମେ ଜାଣିଛ ନା ନାହିଁ, ଅରୁଣ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ଅରୁଣ ରଙ୍ଗ ଦେଖାଯାଏ, ଅରୁଣ ରଙ୍ଗ ଲାଲ, ଲାଲ ରଙ୍ଗର କଷାୟ ବାସ, କଷା ମାନେ କଷାୟ ବାସ ମାନେ ପାଟ ବସ୍ତ୍ର, ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିଛନ୍ତି କିଏ, ଉଷା ଦେବୀ। ଉଷା ଦେବୀ ସକାଳ କେମିତିଆ ପୋଷାକ ପିନ୍ଧିଛନ୍ତି ନା, ଲାଲ ରଙ୍ଗର ପାଟ ଲୁଗା ପିନ୍ଧିଛନ୍ତି, ପାଟ ବସ୍ତ୍ର। କୁସୁମ କାନ୍ତି ବିକାଶ, କୁସୁମ କାନ୍ତି ଫୁଲ ଫୁଟିଲେ ତା'ର ଯେଉଁ ସୌନ୍ଦର୍ଯ୍ୟ ଚାରିଆଡ଼କୁ ବିକାଶିତ ହୁଏ, ବାସ୍ନାୟିତ ହୁଏ, କୁସୁମ ଫୁଲ ଫୁଟିଲେ ବିଭିନ୍ନ ସବୁ ପ୍ରକାର ଫୁଲକୁ କୁସୁମ କୁହାଯାଏ, ଫୁଲର ଅନ୍ୟ ନାମ ପ୍ରତିଶବ୍ଦ। ତ କୁସୁମ ତା'ର ରୂପ ବିକଶିତ କଲାବେଳେ ଫୁଟିଲା ବେଳେ ଯେମିତି ସୁନ୍ଦର ଦେଖାଯାଏ, ସେଇଭଳିଆ ସୁନ୍ଦର ଦେଖାଯାଉଛନ୍ତି ଉଷା ଦେବୀ। ପ୍ରଶାନ୍ତ ରୂପ, ରୂପ ଉଷା ଦେବୀଙ୍କର କେମିତି, ପୁରା ଶାନ୍ତ ବଦନ, ପୁରା ନୀରବ ଶାନ୍ତ, ଯେମିତି ଭଗବାନ ବୁଦ୍ଧଙ୍କୁ ଆମେ ଦେଖିଲେ, ତାଙ୍କ ମୂର୍ତ୍ତିକୁ ଦେଖିଲେ ଆମକୁ କ'ଣ ପ୍ରଶାନ୍ତ ଲାଗୁଛନ୍ତି, ଶାନ୍ତ ଲାଗୁଛନ୍ତି, ସେମିତି ଉଷା ଦେବୀ ପୁରା ଶାନ୍ତ ରୂପରେ ଆସିଛନ୍ତି। ବିଶ୍ୱାସ ଦିଅନ୍ତି ମନେ, ଆଉ ମନରେ ବିଶ୍ୱାସ ଭରି ଦେଉଛନ୍ତି, ଯେ କହିଦେଉଛନ୍ତି ମନରେ ବିଶ୍ୱାସ ଭରି ଦେଉଛନ୍ତି, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସି, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। କେଉଁ ଯୋଗେଶ୍ୱରୀ ଆସିଛନ୍ତି, ଏଠି ଯୋଗେଶ୍ୱରୀ କାହାକୁ କୁହାଯାଇଛି, ସୀତା ଦେବୀଙ୍କୁ କୁହାଯାଇଛି। ମଧୁର ଭାଷେ ଆଶ୍ୱାସୀ, ମଧୁର କଥା କହୁଛନ୍ତି, ଆଶ୍ୱାସନ ଦେଉଛନ୍ତି କାହାକୁ, ମାତା ସୀତା। ତମେ ଜାଣିଛ ପିଲେ ଯେ ଦୁଃଖରେ ପୁରା ଦୁଃଖରେ ପୀଡ଼ିତ, ତାଙ୍କ ଜୀବନ ସାରା ଦୁଃଖ। ପ୍ରଥମେ ରାଜା ସେତେବେଳେ ରାଣୀ ହୋଇଥାନ୍ତେ ପାଟରାଣୀ, କିନ୍ତୁ ସେତେବେଳକୁ ରାମ ରାଜା ହୋଇଥାନ୍ତେ, ଗଲେ 14 ବର୍ଷ ବନବାସ ରାମଙ୍କ ସାଙ୍ଗରେ, ରାବଣ ନେଲା, ରାବଣ ନେଇକି ପୁଣି ରାବଣ ରାମଚନ୍ଦ୍ର ବଧ କଲେ ରାବଣକୁ, ପୁଣି ଆସିଲେ, ପୁଣି ତାଙ୍କ ରାଜ୍ୟରେ ଯେତେବେଳେ ପୁଣି ଗାଁ ସେ ରାଜ୍ୟବାସୀମାନେ ଏମିତି କଥା କହିଲେ, ତ ସେ ପୁଣି ଅଗ୍ନି ପରୀକ୍ଷା ଦେଲେ, ତାପରେ ପୁଣି ଆସିକି ଋଷିଙ୍କ ଆଶ୍ରମରେ ତାଙ୍କ ଜୀବନ ଦୁଃଖମୟ। ତେଣୁ ଉଷା ରୂପକ ଯୋଗେଶ୍ୱରୀ, ଉଷାକୁ ଏଠି ଯୋଗର ଈଶ୍ୱରୀ ବୋଲି କୁହାଯାଇଛି, ବା ଯୋଗେଶ୍ୱରୀ ଆସିଛନ୍ତି, ମଧୁର ଭାଷାରେ ଭଲ କଥା କହୁଛନ୍ତି, ମିଠା ମିଠା କଥା କହିକି ଆଶ୍ୱାସନା ଦେଉଛନ୍ତି, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ସୀତାଙ୍କର ଯେଉଁ ଦୁଃଖ ଅଛି ନା, ଦୁଃଖ ରାଶି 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 ବହୁତ ଦୁଃଖ, ତାକୁ ଉପଶମ କରିଦେବେ, ଲାଘବ କରିଦେବେ, ଦେବା ପାଇଁ ନବଜୀବନ, ଆଉ କ'ଣ ନୂଆ ଜୀବନ ଦେବେ, ମନରେ ନୂଆ କଥା ନୂଆ ଭାବନା ଭରିଦେବେ, ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନେ। ତ ସ୍ୱର୍ଗରୁ ଯେମିତି ମର୍ତ୍ତ୍ୟ ଭୁବନକୁ ଓହ୍ଲାଇଛନ୍ତି ଜଣେ ଯୋଗେଶ୍ୱରୀ କିଏ, ହେଲା କି ସ୍ୱର୍ଗ ଭଗବାନ ସବୁ ସ୍ୱର୍ଗରେ ଥାନ୍ତି, ତ ସିଏ କେଉଁଠି କିଏ ମର୍ତ୍ତ୍ୟ ଭୁବନରେ ମାତା ସୀତା ଅଛନ୍ତି, ତ ସ୍ୱର୍ଗରୁ ଯେମିତି ଓହ୍ଲାଇଛନ୍ତି କି ମର୍ତ୍ତ୍ୟ ଭୁବନକୁ। ତ ଏଠାରେ କ'ଣ କୁହାଯାଇଛି ନା, ଉଷା ଦେବୀ ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିକି କୁସୁମ ଫୁଲ ବିକଶିତ ସୁନ୍ଦର ଦେଖାହେଲା ଭଳିଆ, କୁସୁମ ଫୁଟିଥିବା ଫୁଲ
ବିଭିନ୍ନ ଫୁଲ ଫୁଟିଲେ ଯେମିତି ସୁନ୍ଦର ଦେଖାଯାଏ ସେଇଭଳିଆ ସୁନ୍ଦର ଦେଖାଯାଉଛନ୍ତି। ଆଉ ରୂପ ତାଙ୍କର ପ୍ରଶାନ୍ତ ରୂପ, ବିଶ୍ୱାସ ମନରେ ଭରି ଦିଅନ୍ତି, ଯେମିତି ସିଏ ଗୋଟେ ଯୋଗେଶ୍ୱରୀ, ଯୋଗର ଈଶ୍ୱରୀ। ସିଏ ଆସୁଛନ୍ତି, ମିଠା ମିଠା କଥା କହୁଛି, କହିବେ କହିବେ କାହାକୁ ନା ମାତା ସୀତାଙ୍କୁ, କହିକି ତାଙ୍କର ଦୁଃଖ ରାଶିକୁ କ'ଣ କରିବେ, ଉପଶମ କରିଦେବେ, ଲାଘବ କରିଦେବେ, ଆଉ କ'ଣ କରିବେ, ତାଙ୍କ ମନରେ ନୂଆ ଭାବନା, ନୂଆ ଜୀବନ ଆଣିଦେବେ। ହେଲା, ସେ ଦୁଃଖରେ ଭାଙ୍ଗି ପଡ଼ିଥିବେ ନା ମାତା ସୀତା, ତ ତାଙ୍କୁ ସେଥିପାଇଁ ଆସିଛନ୍ତି। ଯୋଗେଶ୍ୱରୀ କେଉଁଠୁ ଆସିଛନ୍ତି ନା ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି, ମର୍ତ୍ତ୍ୟଭୂମନକୁ ଆସିଛନ୍ତି ବୋଲି କବି ଏଠି କହିଛନ୍ତି। ଦେଖ ବିଲେ କେଡ଼େ ସୁନ୍ଦର ବର୍ଣ୍ଣନା, ଯେ କେତେ ଜୀବନ୍ତ ରୂପ। ଯେମିତି ଉଷାକୁ ଯୋଗେଶ୍ୱରୀ ଭାବରେ, ଯୋଗର ଈଶ୍ୱରୀ ଭାବରେ ଗ୍ରହଣ କରିଛନ୍ତି କବି, ଆଉ ସିଏ କେମିତି ଆସିକି ସୀତାଙ୍କୁ ବୁଝେଇବେ, କେତେ ଜୀବନ୍ତ ରୂପରେ କବି ବର୍ଣ୍ଣନା କରିଛନ୍ତି। ଆମେ ପର କ୍ଲାସ୍ରେ ପଦ 3, 3 ନମ୍ବର ପଦକୁ ପଢ଼ିବା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।